କମ୍ପୁଛି ପୂଜା ମଣ୍ଡପ, ତନ୍ତ୍ର ମନ୍ତ୍ର ଚଣ୍ଡୀପାଠ ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। आज विजया दशमी पीठ मंडपरे माँ का करुणा भिक्षा करुछंति भक्त श्रद्धालु। महामारी काले भी जारी रही माँ को आराधना, विधि रक्षापाई सीमित कर्ता गहन नवमी पूजा। धरापृष्ठरु दुष्ट विनाश और शांति स्थापन सह विदाय नेबे महादेवी महिषामर्दिनी माँ दुर्गा। असत्य उपरे हेबो सत्यर विजय। करोना कटकणा मध्यरे संध्यारे हेबाकु जाउछि रावणपुरी उत्सव। पवित्र विजय दशमी अवसर माँ का अंतिम पूजा अर्चना जारी रही। आज दिन श्रीराम रावण बद्ध कर धरार शांति स्थापन करते से आज दिन को विजय दशमी रूपे पालन कराए। असत्य उपरे सत्यर विजय प्रतीक होउछि विजय दशमी। राजधानी ठू नहीं ग्रामांचल पर्यंत सबुठ खुशी माहौल। कटक चली पूजा मंडप को आसी माँ का दर्शन नपाई निराशार फेर भक्त। दिल्ली में विजय दशमी में चली सिंदूर खेल। अधिक सूचना देखते हम दिल्ली प्रतिनिधि लिपिका महांती। लिपि आज विजय दशमी में माँ का पूजा अर्चना किभली चली माहौल किपर रही। वर्तमान कोरोना समय किभली परिवेश देखुछन्ति के लिए। जैसे हमारा ट्रेडिशन है, सभी जो शादीशुदा महिलाएं हैं वो चाहते हैं कि अपना सिंदूर लगा के उनको विदा करें, तो उसी तरह से व्यवस्था किया गया है। सुबह से क्या क्या विधि हुई है माँ? सुबह सुबह क्या सुबह से क्या क्या विधि हुई है? सुबह सुबह एक तो पूजन होता है, पूजन करके माँ का विसर्जन होता है। वो पानी के अंदर ही उनको एक मिरर रख के उसमें उनको विदा किया जाता है। महिला भक्त श्रद्धालु आलोचना कहाँ से आए? मैं 26 सेक्टर से ही हूँ। मैम आज का जो भी सिंदूर खेला होता है माँ का विदाई दिन कैसा लग रहा है? मन में दुख है? बिल्कुल खुशी के साथ दुख भी है, क्योंकि अब माँ फिर अगले साल ही आएंगी। माता रानी का हम एक साल इंतजार करते हैं, तो आज का दिन
ଆସିବାକୁ ଚାହିଁବି। ବିବେକାନନ୍ଦ ମଧ୍ୟ ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକରୁ ଜଗନ୍ନାଥ ଯୋଡ଼ି ହୋଇଛନ୍ତି, କଟକରୁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, କିଭଳି ପୂଜାର୍ଚ୍ଚନା ଚାଲିଛି? ଆଜି ମା ବିଦାୟ ନେଉଛନ୍ତି, କଣ ସବୁ ପୂଜାର୍ଚ୍ଚନା ହେଉଛି? ଦେଖନ୍ତୁ, ପ୍ରଥମେ ଆମେ ଚିତ୍ର ଦେଖାଉଛୁ, ଆମେ ଅଛୁ କଟକ ସାନ୍ସେ ପୂଜା ମଣ୍ଡପରେ। ସାନ୍ସେ ପୂଜା ମଣ୍ଡପରେ ମାଙ୍କର ଯେଉଁ ଦଶମୀ ବିହିତ ପୂଜା ଗୁଡ଼ିକ ଯଦି କହିବା ଏକ ପ୍ରକାର ଶେଷ ହୋଇଯାଇଛି, ଏବଂ ଏହାପରେ ମାଙ୍କ ଲାଗି ଯଦି କହିବା ସିନ୍ଦୁର ଖେଳ ମଧ୍ୟ ଶେଷ ହୋଇଯାଇଛି, ଏବଂ ଏହାପରେ ଯଦି କହିବା ମାଙ୍କ ନିକଟରେ ଭୋଗ ଲାଗି କରାଯାଉଛି, ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ମାଙ୍କର ଯେଉଁ ଅପରାଜିତା ପୂଜା ବା ଶେଷ ପୂଜା ଯେତେବେଳେ ବିସର୍ଜନ ପୂଜା କରାଯିବ, ଏବଂ ଏହାପରେ ଯଦି କହିବା ମାଙ୍କୁ ବିଦାୟ ନିଆଯିବ, ତେବେ କେଉଁଠି ନା କେଉଁଠି ଦେଖନ୍ତୁ ଏହି ସମୟରେ ଯଦି କହିବା ପରସ୍ପର ସିନ୍ଦୁର ଖେଳି ପରସ୍ପରକୁ ଆଲିଙ୍ଗନ ମାନେ ପରସ୍ପର ସିନ୍ଦୁର ଖେଳ ଖେଳିଥାନ୍ତି। ମାଙ୍କର ଯେହେତୁ ବିଦାୟର ଦିନ ଥାଏ, ଜାଣିଛନ୍ତି ବଙ୍ଗୀୟ ରୀତିନୀତି ଅନୁସାରେ ଯେତେବେଳେ ଘରକୁ କୌଣସି ପ୍ରକାର ବିଦାୟ ନିଅନ୍ତି ସଧବା ମହିଳାମାନେ, ସେତେବେଳେ ସିନ୍ଦୁର ଖେଳିଥାଏ। ମା ଯେ ଆଜି ସିନ୍ଦୁର ଖେଳ ଖେଳିଛନ୍ତି ଆପଣମାନେ, ପ୍ରକୃତରେ କ'ଣ ରହିଛି ତାତ୍ପର୍ଯ୍ୟ? ମାଙ୍କୁ ଆମେ ହେଉଛୁ ଆଜି ମାଙ୍କୁ ଅଳିତା ସିନ୍ଦୁର ଦେଇ ମା ଆଜି ଆମକୁ ବିଦାୟ ନେଇଯାଉଛନ୍ତି। ଆମେ ଆଜି ଛଅ ସାତ ଦିନ ହେଲା ଯାହା ଏଠି ପୂଜା ଚାଲିଥିଲା ସବୁ କରୁଛୁ। ଆଜି ମାଙ୍କୁ ସିନ୍ଦୁର ଅଳିତା ଦେଇ ଭିକ୍ଷାଙ୍ଗ ଦେଇ ମାଙ୍କୁ ଆଜି ସର୍ବଜଗତରୁ ବିଦାୟ ଦେଉଛୁ। କ'ଣ କହିବେ, ମାଙ୍କର ଆଜି ଶେଷ ମଣ୍ଡପରେ ଦେଖୁଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା ରହିବ, ତ କେମିତି ମାହୋଲ ଦେଖୁଛନ୍ତି ଆପଣମାନେ? ସିନ୍ଦୁର ଖେଳ କେମିତି କ'ଣ ପାର୍ଟିସିପେଟ କରିବେ? ପ୍ରଥମେ ତ ମୋର ଶାରଦୀୟ ଦୁର୍ଗାପୂଜା ଉପରେ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା। ଆଜି ହେଉଛି ଦଶମୀ, ଆଜି ହେଉଛି ସିନ୍ଦୁର ଖେଳ। ମା ଦଶ ଦିନ ପାଇଁ ଦହରପୃଷ୍ଠକୁ ଆସିଥାନ୍ତି, ଆଉ ସିଏ କଥା ଅଛି ଯେ ପୂର୍ବରୁ ଅଛି ଯେ ଶାଶୁଘରୁ ସେ ଦଶ ଦିନ ପାଇଁ ବାପ ଘରକୁ ଆସିଥାନ୍ତି। ଆଜି ହେଉଛି ତାଙ୍କର ବିଦାୟ ବେଳା, ଆଉ ଆଜି ସେ ମା ଆମକୁ ସିନ୍ଦୁରକୁ ଆମେ ଲଗାଉ, ସମସ୍ତଙ୍କ ମା ମାନଙ୍କୁ ଲଗାଉ, ଆଉ ତାଙ୍କର ଆଶୀର୍ବାଦ ସୌଭାଗ୍ୟବତୀ ହେବା ପାଇଁ ଏଇଟା ହେଉଛି ଗୋଟେ ତାଙ୍କର ପରମ୍ପରା। ସେଥିପାଇଁ କ'ଣ କହିବେ, ଆଜି କେତେ ଦୁଃଖର ଦିନ ମଧ୍ୟ ଯଦି ମା ବିଦାୟ ମା ପଳେଇଯାଉ ଆଜି ଗୋଟେ ଦଶହରା ଶାରଦା ଦଶହରା କିନ୍ତୁ ଏଇ ଯେଉଁ କରୁଣା ଆସିଲା ସବୁ ଦୁଃଖ ନା, କର୍ଣ୍ଣରେ ଟିକେ ମନ୍ତ୍ର ଶୁଭିଲା ନା ଟିକେ ଭାଜ ଶୁଭିଲା, କିଛି ନାହିଁ, ସବୁ ଦୁଃଖରେ ଦୁଃଖରେ ସବୁ ପୂଜାପାଠ ତାଙ୍କ ନୀତି ନିୟମ କରୁଛନ୍ତି ଏଇ କୋଭିଡ଼ ପାଇଁକି, ମାନେ ଲୋକଙ୍କୁ ରକ୍ଷା କରିବା ପାଇଁକି ଏସବୁ ହେଇଛି। ମା ଚାହିଁବେ ନେଇଯିବେ କରୁଣା, ମା ଚାହିଁବେ ସବୁ ଭଲ କରିବେ, ନହେଲେ ଏମିତି ମା ଯଦି ନ କରିବେ ଏମିତି ଚୁପଚାପ ଠାକୁର ଯେମିତି ଘୋଡ଼େଇକି ପୂଜୁଛନ୍ତି ନୀତି ସେମିତି ହେବ। କିନ୍ତୁ ମା ହେଉଛି ଜଗତର ଜନନୀ, ମା ପାଇଁକି ଆଜି ପୁଅ, ମା ପାଇଁ ଆଜି ସିନ୍ଦୁର ଖେଳିଲେ ମାଙ୍କୁ କେଉଁଠି ନା କେଉଁଠି ମନେ ଦୁଃଖ ଲାଗୁଥିଲା, ମନେ ଦୁଃଖ ଲାଗିବନି, ଚାଲିଛି ମା ଆସୁଛି ଚାଲିଛି, ମନେ ଦୁଃଖ ଲାଗିବନି, ମା ଦୁଃଖ ଲାଗିବନି, ମା ପୁରା ଆସୁଛନ୍ତି। ଆମେ ତାଙ୍କର ଝିଅ ଭଳି ଆମେ ଲାଗୁ, ବାପ ଘରକୁ ଆସିନି, ମା ପୁଣି ଯିବେ ତାଙ୍କ ଶାଶୁଘରକୁ, ଆମକୁ ଦୁଃଖ ଲାଗିବନି। ଯାହା ଶୁଣୁଥିଲେ, କୋଟି ନା କୋଟି ସାଧା ମହିଳାମାନେ ସାଧାରଣତଃ ସିନ୍ଦୁର ଖେଳରେ ଭାଗ ନେଇଥାନ୍ତି, ଏବଂ କଟକର ଯେଉଁ ଯେଉଁ ପୂଜା ମଣ୍ଡପରେ ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଉଛି, ସେଇଠି ହେବେ। ଏଠି ଯଦି କହିବା ମାଙ୍କର ଆଜି ସିନ୍ଦୁର ଖେଳ ଖେଳାଇଛି, ଏବଂ ସିନ୍ଦୁର ଖେଳ ପରେ ମାଙ୍କ ବିଦାୟ ଦିନ, ଏବଂ ଆଜି ମଧ୍ୟ ଯଦି କହିବା କଟକ ସହର ଅନେକ କି ସାତରୁ ଆଠଟି ପୂଜା ମଣ୍ଡପ ଯଦି କହିବା ଯେଉଁମାନେ ବଙ୍ଗୀୟ ରୀତିନୀତିରେ କରୁଛନ୍ତି ସିନ୍ଦୁର ଖେଳ। ନିଶ୍ଚିତ ଭାବରେ ଜଗନ୍ନାଥ, ମୁଁ ଏଠି ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଭଦ୍ରକ ବିବେକାନନ୍ଦ ଯୋଡ଼ିଛନ୍ତି। ବିବେକାନନ୍ଦ, ଆପଣ କିଭଳି ଭାବେ ଦେଖୁଛନ୍ତି ଦଶମୀରେ ଆଜି ଶେଷ ଦିନ ମା ବିଦାୟ ନେବେ, ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ ସେଠାରେ ମାଙ୍କ ପୂଜା ରୀତିନୀତି କିଭଳି ଭାବରେ ଚାଲିଛି? ପୂଜା ମଣ୍ଡପରେ ଜଗଜନନୀ ମା ଦୁର୍ଗାଙ୍କର ଚାଲିଛି, ଆଜି ବିଜୟା ଦଶମୀ।